ବଦଳୁଛି କି ଶାସକ ବିଜେଡ଼ିର ଆଭିମୁଖ୍ୟ। ବିଭିନ୍ନ କାରଣରୁ ପ୍ରମୁଖ ପଦରୁ ବାଦ ପଡ଼ିଥିବା ଆଗଧାଡ଼ିର ନେତାଙ୍କୁ ପୁଣି ଦଳ ଗୁରୁଦାୟିତ୍ୱ ଦେବା ଆରମ୍ଭ କରିଛି। ଏମିତି କିଛି କଥା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ମୁଖ୍ୟ ପ୍ରସଙ୍ଗ ପାଲଟିଛି। ବିଜେଡ଼ିର ପ୍ରମୁଖ ପଦପଦବୀ ଓ ଗୁରୁଦାୟିତ୍ୱ ମୁଣ୍ଡାଉଥିବା ଦୁଇ ନେତାଙ୍କୁ ନେଇ ଏବେ ଚର୍ଚ୍ଚା ହେଉଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡ଼ିର ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଦୁଇ ପ୍ରମୁଖ ନେତା ତଥା ଦୁଇ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଓ ସଞ୍ଜୟ ଦାସବର୍ମାଙ୍କୁ ଦାୟିତ୍ୱ ମିଳିଛି। ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ା ଓ ସଞ୍ଜୟ ଦାସବର୍ମାଙ୍କୁ ଭଦ୍ରକ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ ଉଭୟଙ୍କୁ ଏହି ନିଯୁକ୍ତି ଦେଇଛନ୍ତି। ପ୍ରମିଳା ମଲ୍ଲିକ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଉଥିବା ବେଳେ ବାଚସ୍ପତି ହେବା ପରେ ପ୍ରତାପ ଜେନାଙ୍କୁ ଦଳ ଏହି ଗୁରୁଦାୟିତ୍ୱ ଦେଇଛି। ସେହିପରି ସଞ୍ଜୟ ଦାସବର୍ମା ସାଂଗଠନିକ ଦାୟିତ୍ୱକୁ ଫେରିଛନ୍ତି। ପ୍ରତାପ ଜେନା ପୂର୍ବରୁ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଉଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିବାଦର ଛନ୍ଦି ହୋଇପଡ଼ିଥିଲେ। ତାପରେ ତାଙ୍କ ମନ୍ତ୍ରୀପଦ ମଧ୍ୟ ଯାଇଥିଲା, ଏପରିକି ତାଙ୍କୁ ଦଳ ଆଉ ସେତେଟା ଗୁରୁତ୍ୱ ଦେଉନଥିବା ଚର୍ଚ୍ଚା ମଧ୍ୟ ହେଉଥିଲା। କିନ୍ତୁ ନିର୍ବାଚନ ପୂର୍ବରୁ କେନ୍ଦ୍ରାପଡ଼ା ଭଳି ଏକ ରାଜନୈତିକ ସମ୍ବେଦନଶୀଳ ଜିଲ୍ଲାରେ ତାଙ୍କୁ ପର୍ଯ୍ୟବେକ୍ଷକ କରି ଦଳ ତାଙ୍କ ଉପରେ ପୁଣି ଥରେ ଭରସା ପ୍ରକଟ କରିଛି। ସେହିପରି ବିଭିନ୍ନ ସ୍ଥାନରେ ବିବାଦୀୟ ମନ୍ତବ୍ୟ ଓ କାର୍ଯ୍ୟ ପାଇଁ ସଞ୍ଜୟ ଦାସବର୍ମା ମଧ୍ୟ ବିବାଦୀୟ ହୋଇପଡ଼ିଥିଲେ। ଏବେ କିନ୍ତୁ ଦଳ ତାଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଭଦ୍ରକର ଦାୟିତ୍ୱ ଦେଇଛି। ଗତ କିଛି ମାସ ତଳେ ଭଦ୍ରକ ଜିଲ୍ଲା ଧାମନଗର ବିଧାନସଭା କ୍ଷେତ୍ରରେ ରହିଥିବା ଉପନିର୍ବାଚନରେ ବିଜେଡ଼ି ହାରିଯାଇଥିଲା। ତେଣୁ ଆଗାମୀ ନିର୍ବାଚନ ପୂର୍ବରୁ ଭଦ୍ରକରେ ସଞ୍ଜୟଙ୍କୁ ଦାୟିତ୍ୱ ଦିଆଯିବା ଆଉ ଏକ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ନିର୍ବାଚନ ପୂର୍ବରୁ ଶାସକ ବିଜେଡ଼ିର ଏହା ନୂଆ ରଣନୀତି ବୋଲି କୁହାଯାଉଛି। ପାରିବାର ନେତାଙ୍କୁ ଦଳ ସାଂଗଠନିକ ଦାୟିତ୍ୱ ଦେବା ଆରମ୍ଭ କରିଛି। ଆଗାମୀ ନିର୍ବାଚନରେ ଶାସକ ଦଳର କିଛି ପ୍ରଭାବୀ ନେତାଙ୍କ ଉପରେ ବିରୋଧୀ ନଜର ରଖିଥିବା ଚର୍ଚ୍ଚା ହେଉଛି। କୌଣସି କ୍ଷେତ୍ରରେ ଯଦି ଶାସକ ଦଳର କୌଣସି ପ୍ରଭାବୀ ନେତା ଅଣଦେଖାର ଶିକାର ହୋଇ ଅସନ୍ତୁଷ୍ଟ ହୁଅନ୍ତି, ସେମାନଙ୍କୁ ନିଜ ପକ୍ଷକୁ ଆଣିବାକୁ ବିରୋଧୀ ଯୋଜନା କରୁଛନ୍ତି ବୋଲି କୁହାଯାଉଛି। ତେଣୁ ଏସବୁକୁ ଚେକ୍ ଦେବାକୁ ବିଜେଡ଼ିର ଏହା ଏକ ସ୍ୱତନ୍ତ୍ର ପ୍ଲାନ୍ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।